ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ମୁଁ ଏଠି ଘର ଫର ଝାଡ଼ୁ କରି ଛାତକୁ ଯାଇଥିଲି ଟିକେ ବୁଲିବା ପାଇଁ। ଦେଖେ ତ ଏଇଠି ପଇଡ଼ କେମିତି ନଗି ଲଗେଇ ତୋଳୁଛନ୍ତି। ତାପରେ ମୁଁ ଆସି ଗାଧେଇ ପାଧେଇ ଆସିଲା ବେଳକୁ ବାବୁ ତାଙ୍କର ସବୁ ଏଇଠି ପାଣି ବୋଟଲରେ ଫୁଲ୍ କରି ପୁଣି ଜାର୍ରୁ ଏ ବଡ଼ ଡ୍ରମ୍କୁ ଥିଲେ ସେ ପାଣି ସବୁ ଭର୍ତ୍ତି କରିଲେ, କାହିଁକିନା ପାଣି ଜାର୍ ଫାଙ୍କା ହେଲେ ସେ ପୁଣି ପାଣି ଆଣିବା ପାଇଁ ନେବେ। ତାପରେ ମୁଁ ଏଇଠି ପୂଜା ପୂଜି ସାରି ଜଳଖିଆରେ ମୁଁ ଆଜି ଚୁଡ଼ା ହର୍ଲିକ୍ସ ବିସ୍କୁଟ୍ ଖାଇଥିଲି। ତାଙ୍କ ପାଇଁ ଏଇଠି ଜଳଖିଆରେ ବନେଇଲି ବିନ୍ସ ଆଳୁ ଭଜା ଆଉ କାଲି ରାତିର କିଛି ଆମର ବାସି ରୁଟି ଥିଲା। ତ ତାଙ୍କୁ ଏଇଠି ରୁଟି ଆଉ ଭଜା ଦେଇଦେଲି। ସେ ରୁଟି ଭଜା ଖାଇସାରିକି ଅଫିସ୍ ବାହାରିଲେ। ସେ ପାଣି ଡ୍ରମ୍ଟାକୁ ନେଇ ଅଫିସ୍ ଗଲେ, କାହିଁକିନା ଆସିଲା ବେଳେ ପାଣି ଆଣିବେ। ତ ଏଇଠି ମୁଁ ଚାଉଳ ଧୋଇକି ଏବେ ଭାତ ବସେଇଦେଲି। ତା ଭିତରେ ବାବୁଙ୍କୁ ଫୋନ୍ କଲି ଖାଇବାକୁ ଆସିବା ପାଇଁ। ସେ ଯେହେତୁ ମନା କଲେ, ତ ମୁଁ ଭାତକୁ ପଖାଳି ଦେଇ ଏଇଠି ବାଇଗଣ ଦୁଇଟା ପୋଡ଼ିଦେଲି ଭର୍ତ୍ତା କରିବା ପାଇଁ। ଆଉ ଟିକେ ଆଳୁ ସାରୁର ଏଇଠି ଭର୍ତ୍ତା ଚକଟି ଦେଲି। ମୋତେ ସାରୁ ଭଲ ଲାଗେନି, କିନ୍ତୁ ସେ ଆସିବେ ବୋଲି କରିଥିଲି, କିନ୍ତୁ ସେ ଆସିବେନି। ତ ଆଉ ଏଇଠି ବଡ଼ିର ଝୋଳପାଣିଟେ କରିଦେଲି। ତ ମୁଁ ଆଜି ପଖାଳ ଯେହେତୁ କରିଥିଲି, ଆଉ ବେଶୀ କିଛି ନ କରି ଦିନର ଭଜା ଥିଲା ସକାଳର, ତ ଏହାକୁ ମିକ୍ସଚର୍ ଲଗେଇ ଏସବୁ ଚକଟା ଚକଟି ହେଇଗଲା, ତ ଭାତ ଉଠିଗଲା। ଶୋଇକି ଉଠି 4ଟା ବେଳକୁ ଦେଖେ ତ ତଳ ଘରେ ଜଣେ ଲୋକ ଆସିଛନ୍ତି, ତାଙ୍କର କିଛି ସାମାନ ସିଫ୍ଟ ହେଉଥିଲା। ଆ ଭିତରେ ସନ୍ଧ୍ୟା ହେବା ହେବା ହେଇଗଲା। ବାବୁ ଆସିଗଲେ ପାଣି ଆଣିକି, ଆଉ ଗୋଟେ କଳା ଜରିରେ କ'ଣ ଆଣିଥିଲେ, ମୋତେ ବଢ଼େଇଦେଲେ। ମୁଁ ତାକୁ ଯାଇ ଖୋଲିକି ଦେଖେ ତ ତା ଭିତରେ ଥିଲା ଗରମ ଗରମ ସିଙ୍ଗଡ଼ା। ତ ଏଇଠି ସନ୍ଧ୍ୟାବେଳେ ଜଳଖିଆରେ ଆମେ ଦୁଇ ଜଣ ଯାକ ସିଙ୍ଗଡ଼ାକୁ ଚଟଣି ଟିକେ ଖାଇଦେଲୁ। ଆ ଭିତରେ ବାବୁ ଆମର ଅଟା ଚକଟି ଦେଲେ। ରାତି ଖାଇବାରେ ରୁଟି ଭଜା ବନେଇଥିଲି, ସେଇଟା ଭିଡ଼ିଓରେ ଆଣିପାରିନି। ତାପରେ ଏଇଠି ଅଁଳା କିଛି ଆଣିଥିଲି, ତାକୁ କାଟିକି ଏମିତି ଲୁଣ ଗୋଳେଇକି ରଖିଦେଲି। ରହିଲି, ପୁଣି ଦେଖା।